Safed detergent powder. More a choice, more a Safed, more a Safed. ଆଜି ଥମିବ ପଦ୍ମପୁର ପ୍ରଚାର, ପାଞ୍ଚରେ ଭୋଟ ଦେବ ପଦ୍ମପୁର। ତେବେ ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପୁଣି କରିବେ ପ୍ରଚାର। ଝାରବନ୍ଧ ବ୍ଲକର ଜଗଦଲପୁରରେ ଏକ ବିଶାଳ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ସେହିପରି 12:30ରେ ପଦ୍ମପୁରରେ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପଦ୍ମପୁରରେ ଲଗାତାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଆଜି ପଦ୍ମପୁର ପ୍ରଚାର ସରୁଛି। 5ରେ ପଦ୍ମପୁରବାସୀ ଭୋଟ ଦେବେ। ଶେଷ ଦିନରେ ସମସ୍ତ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଏବଂ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ପ୍ରଚାର କରିବେ। ଝାରବନ୍ଧ ବ୍ଲକର ଜଗଦଲପୁରରେ ଏକ ବିଶାଳ ସଭାରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। 12:30 ବେଳେ ପଦ୍ମପୁରରେ ରୋଡ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସାଢ଼େ ଗୋଟାଏରେ ଆଜି କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ରୋଡ ଶୋରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଆମେ ଯଦି ଦେଖିବା, ପୂର୍ବରୁ ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ପଦ୍ମପୁରରେ ଲଗାତାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକଙ୍କ ସହିତ ମିଶିଥିଲେ ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ, ଲୋକଙ୍କ ସହିତ ସିଧାସଳଖ ମିଶିଥିଲେ। ପୁଣି କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ରୋଡ ଶୋରେ ସାମିଲ ହେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। 12:30 ବେଳେ ଏହି କାର୍ଯ୍ୟକ୍ରମ ରହିଛି। ଝାରବନ୍ଧ ବ୍ଲକର ଜଗଦଲପୁରରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ସିଧାସଳଖ ଯୋଡି ହେଉଛନ୍ତି ପଦ୍ମପୁରରୁ। ନଭେଶ, ଆଜି ଯେହେତୁ ପ୍ରଚାର ଶେଷ ଦିନ ରହିଛି, ଗ୍ରାଉଣ୍ଡର କେମିତି ସ୍ଥିତି ଦେଖୁଛନ୍ତି, କେମିତି କରୁଛନ୍ତି ପ୍ରଚାର ତିନି ଦଳ? ଗାୟତ୍ରୀ, ଆମେ ବର୍ତ୍ତମାନ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଧ ବ୍ଲକର ଜଗଦଲପୁରରେ ଅଛୁ, ଯେଉଁଠିକି ପ୍ରଚାର ଚାଲିଛି ବିଜେପିର ଏବଂ ଶେଷ ଦିନର ପ୍ରଚାର। ବିଜେପିର ଯଦି କହିବା, ବହୁ ସଂଖ୍ୟାରେ ଏଠି ଜନସମାଗମ ହୋଇଛି। ବିଜେପିର ଯେଉଁ ଲିଡରମାନେ ଅଛନ୍ତି ସେମାନେ ଏଠି ଏବଂ ସମସ୍ତଙ୍କର ଉଦ୍ୟମ ରହିଛି ଶେଷ ଦିନରେ କେମିତି ପ୍ରଚାର ପ୍ରଚାର କରିବେ। ଯଦି ଆମେ ଷ୍ଟେଟ୍ ଲେବୁଲ୍ ଲିଡର କଥା କହିବା, ତେବେ ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚିଲେଣି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସିବାକୁ ଅପେକ୍ଷା କରାଯାଇଛି। ଅଳ୍ପ ଦିନ ପରେ ଧର୍ମେନ୍ଦ୍ର ପ୍ରଧାନ ଏଠି ପହଞ୍ଚିବେ। ତେବେ ସବୁଠୁ ବଡ଼ କଥା ରହୁଛି, ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କ ବକ୍ତବ୍ୟରେ କ'ଣ କହିବେ, କାରଣ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିକି, ବିଶେଷ କରି ଯଦି ଆମେ କହିବା ବିଜୁ ଜନତା ଦଳକୁ ଟାର୍ଗେଟ୍ କରି ଅନେକ ପ୍ରସଙ୍ଗ କଥା କହିଥିଲେ ଏବଂ ସେ ପ୍ରସଙ୍ଗ ବାସ୍ତବିକ ଆଜି ନୂଆ କିଛି ପ୍ରସଙ୍ଗ ଉଠାଇବେ କି, ନୂଆ କିଛି ପ୍ରସଙ୍ଗ ଉଠାଇବେ କି ଏବଂ ନୂଆ କିଛି ମୁଦ୍ଦା ଜନସାଧାରଣଙ୍କ ସାମ୍ନାରେ ରଖିବେ କି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଏବଂ ଅଳ୍ପ ଦିନ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଧାରଣ ସଭାରେ ସେ ଯୋଗ ଦେବେ ଏବଂ ଜୟ ମିଶ୍ର ଅଛନ୍ତି ଆଲୋଚନା କରିବା। ସାର୍, ସାର୍ ଆଜି ଶେଷ ଦିନର ପ୍ରଚାର, ସାର୍ ଆଜି ଶେଷ ଦିନର ପ୍ରଚାର କେମିତି ପ୍ରସ୍ତୁତ ଅଛନ୍ତି ଲୋକମାନଙ୍କ ପାଖରେ, ଲୋକମାନଙ୍କ ମନ ଜିତିବା ପାଇଁ ଶେଷ ପ୍ରୟାସ ଆପଣଙ୍କର କେମିତି ରହୁଛି? ଆମେ ଆଜ୍ଞା ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଘର ଘର ସହିତ ସମ୍ପର୍କରେ ଅଛୁ, ଆଉ ଆଜି ଏଇଟା ଶେଷ ସଭା ଆମର। ତାପରେ ପଦ୍ମପୁର ସହରରେ ଆମର ଗୋଟିଏ ରୋଡ ଶୋ ହବ, ତାପରେ ଆମେ ବୁଥ ମ୍ୟାନେଜମେଣ୍ଟ କାମରେ ଲାଗିଯିବୁ। କେମିତି ରହିଲା ସାର୍ ପ୍ରଚାର ଏବଂ କେତେ ଆଶାବାଦୀ ଅଛନ୍ତି ଆପଣ ଫଳାଫଳକୁ ନେଇ ଏବଂ ଭୋଟଦାନକୁ ନେଇ? ଆମେ ନିଶ୍ଚିତ ବିଜୟରେ ଅଛୁ, ଆମର ବ୍ୟବଧାନକୁ ଆହୁରି ବଡ଼ କରିବା ପାଇଁ ଚେଷ୍ଟାରେ ଅଛୁ। ଗତକାଲି ସାର୍ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇ ଯାଇଛନ୍ତି, ସ୍ୱପ୍ନ ଯେଉଁ ସାକାର ହବ ପଦ୍ମପୁରବାସୀଙ୍କର କହିଛି, ସେଇଟା ଆପଣ ପାଇଁ ଭାବୁଛନ୍ତି ଟିକେ ଝଟକା ହବ କି? ଯଦି ନବୀନ ବାବୁ ଜିଲ୍ଲା କରିବାର ଥିଲା, ସେ 22 ବର୍ଷରେ କ'ଣ ଜିଲ୍ଲା କରିପାରିଲେନି, ଏ 22 ମାସରେ ଜିଲ୍ଲା କରିଦେବେ? ଏଇଟା ସବୁ ଲୋକ ବୁଝୁଛନ୍ତି, ଲୋକ ଭ୍ରମରେ ପଡ଼ିବାର ନାହିଁ। ଧନ୍ୟବାଦ ଶୁଣୁଥିଲେ ଜଳ ମିଶ୍ରଙ୍କ ପ୍ରତିକ୍ରିୟା। ଯଦି ଆମେ ଷ୍ଟେଜ୍ର ସାମ୍ନା କଥା କହିବା, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଲେ ଏବଂ ଆମେ ଯେମିତି ଦେଖୁଛୁ ଗାୟତ୍ରୀ, ପୂର୍ବରୁ ଯେତେ ବି ସଭା ହୋଇଛି, ସେ ବିଜେଡ଼ିରେ ହେଉ କିମ୍ବା ବିଜେପିରେ ହେଉ, ମହିଳାମାନଙ୍କର ଉପସ୍ଥିତି ସବୁ ସଭାରେ ଅଧିକା ରହିଛି ବା ଅଧିକା ରହିଆସିଛି, ଅଧିକା ରହିଥାଏ ବୋଲି ଆମେ କହିପାରିବା। ତେଣୁ ଏଇ ଯେଉଁ ଭିଡ଼ ରହିଛି, ଏହା ଭୋଟ୍ରେ କେତେ ଦୂର କନ୍ଭର୍ଟ ହୋଇପାରୁଛି,
ଲୋକମାନଙ୍କର ଏଇ ଯେଉଁ ରହିଛି ଭିଡ଼ ୟାକୁ କେତେ ଦୂର ଇନକ୍ୟାସ୍ କରିପାରୁଛି ଦଳ ତା ଉପରେ ସମସ୍ତ ନଜର ରହିବ ଏବଂ ଯଦି ଏ ସଭା କଥା କେବେ ଏ ସଭା ଶେଷ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ପଦ୍ମପୁର ସହରକୁ ଯିବେ ଏବଂ ପଦ୍ମପୁର ଟାଉନରେ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ତାଙ୍କର ରହିଛି ପ୍ରଦର୍ଶନ କରିବ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଆଜି ପ୍ରଚାର ମୈଦାନକୁ ଓହ୍ଲାଉଛନ୍ତି କ'ଣ କହିବେ ପଦ୍ମପୁରବାସୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ତା ଉପରେ ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ନଭେଶ ଧନ୍ୟବାଦ ସମସ୍ତ ସୂଚନା ପାଇଁ